Dear children, I congratulate all of you for having done so well in these competitions. I understand yours was the best team in the country, and the amount of medals you have earned is truly praiseworthy. Now, would any of you like to go and see the hockey match? Mrs. Garg, please arrange it. And would one child like to relate his experiences during this contest? Honorable Chief Minister of Orissa, Honorable Minister of Women and Child Development, Mission Shakti Department, Chief Secretary Orissa, Development Commissioner Orissa, my colleagues, and our little champions. Sir, it is a matter of great pride for us that the team from Orissa has stood first in the international level in the inter-CCI festival, sir. So there is a festival for these child care institutions. So from across the country, 18 states had participated with more than, I think, 600, 700 participants. And our team stood first. And they were very handsomely above the others with a total tally of 23 medals, of which 14 were gold medals and 4 silver medals and 5 bronze medals. And it was across a spectrum of sports. So it was 100 meter race for girls, 200 meters race, relay race, long jump, high jump, football. So boys football also we came first, and girls football also we came first. Painting, chess, and even Scrabble, they got a prize. So they come from 13 districts. They are from our child care institutions, and they come from 13 districts, including Malkangiri and Kalamandi. In fact, the lady there from Malkangiri, she has said these are all the medals she's carrying. The crown medals, 3 gold medals. So, and in fact, 4 of our children were identified by the sports authority as children who have shown promise. And perhaps, sir, we can take it forward. So, it has been a great journey. Aame samaste bahut garvita, apan mane bahut gaurav karichanti. And, sir, so this is a small felicitation for them. It is a great opportunity. They met Mary Kong there. She was the chief guest in that function along with the minister. And it is, I think, a very great opportunity for them that they are now meeting Honorable Chief Minister and Honorable Minister. Yeah, I will now request the children to please give the bouquet to Honorable Chief Minister. ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏଠି ଉପସ୍ଥିତ ଥିବା ଚିଫ୍ ସେକ୍ରେଟେରୀ, ଡେଭଲପମେଣ୍ଟ କମିଶନର, ଆମ ସେକ୍ରେଟେରୀ ଏବଂ ଆମର ସୁନାମ ଆଣିଥିବା ହୋସଲାରେ ଦ୍ୱିତୀୟ ଯୋଗ ଦେଇ ଭାରତବର୍ଷରେ ଚମ୍ପିଅନ୍ ହୋଇଥିବା ଆମର 220 ଚିଲଡ୍ରେନ୍ ହୋମ୍ର ପ୍ରତିନିଧିତ୍ୱ କରୁଥିବା ଛାତ୍ରଛାତ୍ରୀମାନେ, ପ୍ରଥମେ ମୁଁ ତୁମକୁ ସ୍ୱାଗତ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୃତଜ୍ଞତା ଜଣାଉଛି ଯେ ତୁମେ ଆମ ଓଡ଼ିଶାର ସୁନାମ ଆଣିଦେଇଛ। ଗତଥର ମଧ୍ୟ ହୋସଲାରେ ଏହିପରି ଭାବରେ 2 ଗୋଲ୍ଡ ମେଡ଼ଲ ଏବଂ 1 ବ୍ରୋଞ୍ଜ ଆମେ ପାଇଥିଲେ, ଏବଂ ବିଶେଷ ଭାବରେ ସେ ପିଲା ମଧ୍ୟ ଚଳିତ ବର୍ଷ ମଧ୍ୟ ବି ସେହିପରି ଗୋଲ୍ଡ ମେଡ଼ଲ ପାଇଛି, ଏବଂ ଇଏ ଆମ ପାଇଁ ଏକ ଗର୍ବର ବିଷୟ। ଏଠି ମୁଁ କହିବାକୁ ଚାହେଁ ସାର୍, ଆମର ଯେଉଁ 220 ଚିଲଡ୍ରେନ୍ସ ହୋମ୍ ଅଛି ଏବଂ ସମୁଦାୟ ଆମର 270 ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଅଛି, ୱି ଆର୍ ଟେକିଂ ମଚ୍ କେୟାର। ଏବଂ ସେଠି ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହେବା ସହିତ ତାଙ୍କ ରହିବା, ଖାଇବା ଏବଂ ପାଠ ପଢ଼ିବା, ତାଙ୍କର ଯତ୍ନ ନେବା, ସେଫ୍ଟି, ଆ ଉପରେ ଆମେ ଜୋର ଦେଇଛୁ। ଏବଂ ସାର୍, କେତେ କ୍ଷେତ୍ରରେ କିଛି ଅନ୍ରେଜିଷ୍ଟର୍ଡ଼ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଅଛି, ତାଙ୍କ ରେଜିଷ୍ଟ୍ରେସନ୍ କରିବା ପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ।
ସାର୍ ଆଜି ଯେଉଁ ହୌସଲା ଯେଉଁ ଏମାନେ ପାଇଲେ ଆହୁରି ବି ଅନେକ ପ୍ରାଇଜ୍ ପାଇପାରିଥାନ୍ତେ ସାର୍। ଅକସ୍ମାତ୍ ସେଠି କେତେଟା ଏମିତି ଇଭେଣ୍ଟସ୍ ଦିଆଗଲା ଯେ ଯେଉଁଟାକି ଆମକୁ ପୂର୍ବରୁ ଜଣାଯାଇନଥିଲା, ଯାହାଫଳରେ କେତେଟା ଜାଗାରେ ଆମେ ଅନ୍ପାର୍ଟିସିପେଟେଡ଼୍ ହେଲୁ। ତେଣୁ ସେ ଯାହା ହଉ ସାର୍, ଆଜି ଆପଣଙ୍କ ପାଇଁ ଏ ଗୌରବ ଆସିଛି। ଯେତେବେଳେ ହକିରେ ଆପଣ ବିଶ୍ୱର ଗୌରବ ଆଣିଛନ୍ତି, ଆଜି ମଧ୍ୟ ଏଇ ପିଲାମାନେ CCI ପିଲାମାନେ ମଧ୍ୟ ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏ ପରିପ୍ରେକ୍ଷୀରେ ସାର୍ ଆପଣ ମଧ୍ୟ ଗତଥର ପିଲାମାନଙ୍କୁ ଆଶୀର୍ବାଦ କରିଥିଲେ ଏବଂ ମୁଁ ମଧ୍ୟ ଆପଣଙ୍କୁ ସାର୍ ଅନୁରୋଧ କରିବି ସାର୍, ଯେଉଁମାନେ ପ୍ରଥମ ହେଇଛନ୍ତି ପ୍ରତିଯୋଗିତାରେ ସାର୍ ସେମାନଙ୍କୁ 50,000, ଯେଉଁମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି 30,000 ଏବଂ ଯେଉଁମାନେ ତୃତୀୟ ହୋଇଛନ୍ତି ସେମାନଙ୍କୁ 2,000 ପୁରସ୍କାର ପ୍ରଦାନ କରନ୍ତୁ ଏବଂ ବିଶେଷ କରି ଆପଣଙ୍କ ଆଶୀର୍ବାଦ ତାଙ୍କ ଉପରେ ସାର୍ ସବୁବେଳେ ରହୁ ସାର୍। ମୋର ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। Thank you, sir, for giving me this opportunity to express my experience in front of us. So first of all, I would like to thank you for providing us the opportunity to go or to show our talent in the national level. And I hope that we have shown our talent and brought laurels for our state, Orissa. And it was rather a nice experience, and it is an immense pleasure that we went there and we showed our talent. And I would like to thank all the members or authority who cooperated us or who told us or who encouraged us that we can do or achieve anything we want in our life. And I would like to thank all the experts guided us in Delhi and encouraged us a lot so that we can win laurels for our state. And thank you, sir, for also giving us the opportunity to watch the hockey match, which is very great for us. Thank you, sir. Just a small thing I wanted to add, that this was the first day also went by air. So that was also quite a moment of joy for all of them. They took pictures and enjoyed that also. Yes, so it was rather a matter of enjoyment for us. Any one of us didn't went, and it was for the first time, and we enjoyed a lot by going in air or in flight. Thank you. Thank you. ଆପଣ ଜାଣିଥିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଖୁସି ଯେ ହୌସଲା 2018 ଯେଉଁ ଦ୍ୱିତୀୟ ସଂସ୍କରଣରେ ଆମର ଯେଉଁ ପିଲାମାନେ ଭାଗ ନେଇଥିଲେ 37 ଉର୍ଦ୍ଧ୍ୱ ପିଲା ଏବଂ 11 ଇଭେଣ୍ଟ ହୋଇଥିଲା, ସେଥିରେ ମଧ୍ୟ ବି ଜୁନିୟର ସିନିୟର ମଧ୍ୟ ଥିଲେ, 14, under 16 ଆଣ୍ଡ 18। ଏହା ଭିତରେ ଆମ ପିଲାମାନେ ସର୍ବୋଚ୍ଚ ସ୍ଥାନ ଅଧିକାର କରି ଚମ୍ପିଅନ୍ ହେବା ସହିତ ଟୋଟାଲ୍ ମୁଁ ଆପଣଙ୍କୁ କହିଦେଖେ ବଏଜ୍ରେ 6 ପ୍ରଥମ ପୁରସ୍କାର ପାଇଥିବା ବେଳେ 2 ଦ୍ୱିତୀୟ ପୁରସ୍କାର ଏବଂ 2 ତୃତୀୟ ପୁରସ୍କାର ପାଇଛନ୍ତି, ଏବଂ ଫୁଟବଲରେ ଚମ୍ପିଅନ୍ ହୋଇଛନ୍ତି, ଚେସ୍ରେ ମଧ୍ୟ ଚମ୍ପିଅନ୍ ହୋଇଛନ୍ତି। ସେହିଭଳି ଗାର୍ଲସ୍ ଇଭେଣ୍ଟରେ ଗାର୍ଲସ୍ 5 ଗୋଲ୍ଡ ମେଡ଼ାଲ, 2 ସିଲଭର ଆଉ 2 ଆମର ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଫୁଟବଲରେ ମଧ୍ୟ ଚମ୍ପିଅନ୍ ହୋଇଛନ୍ତି। ଏହିପରି ସର୍ବମୋଟ ଆମେ ପ୍ରଥମ ପୁରସ୍କାର 14 ଗୋଲ୍ଡ ମେଡ଼ାଲ ଏବଂ 4 ସିଲଭର ମେଡ଼ାଲ ଆଉ 3 ବ୍ରୋଞ୍ଜ ମେଡ଼ାଲ ପାଇ ଟୋଟାଲ ମେଡ଼ାଲ ସଂଖ୍ୟା 21 କରିଛୁ, ଯାହାଫଳରେ ଓଡ଼ିଶା ଚମ୍ପିଅନ୍ ହୋଇଥିବା ବେଳେ 29 ରାଜ୍ୟରୁ ଛତିଶଗଡ଼ ରନର୍ସ ଅପ୍ ହୋଇଛି। ଏବଂ ତା ସହିତ ମଧ୍ୟ ଆମର ଯେଉଁ ପିଲାମାନେ ଆଜି ଏ ଆମକୁ ଗୌରବ ଆଣିକି ଦେଲେ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଗତ ବର୍ଷ 50,000 ପ୍ରଥମ ପୁରସ୍କାର ଯିଏ ପାଇଲା ଗୋଲ୍ଡ ମେଡ଼ାଲ ସେ 50,000, ଯିଏ ସିଲଭର ମେଡ଼ାଲ ପାଇଲେ ବା ସେକେଣ୍ଡ ହେଲେ ସିଏ 30,000, ଯିଏ ବ୍ରୋଞ୍ଜ ବା ତୃତୀୟ ପୁରସ୍କାର ପାଇଲେ ତାଙ୍କୁ 20,000 ପ୍ରତ୍ୟେକଙ୍କୁ ଦେବା ପାଇଁ ଏବଂ ତାଙ୍କ ଏକାଉଣ୍ଟରେ ଡିପୋଜିଟ୍ ହେବା ପାଇଁ ଏଥିରେ ଆମ ତରଫରୁ ଘୋଷଣା କରାଗଲା, ଏବଂ ଆମ ବିଭାଗ ତରଫରୁ ମଧ୍ୟ ତାଙ୍କୁ ସ୍ପେଶାଲ୍ ପ୍ରାଇଜ୍ ମଧ୍ୟ ଦେବା ପାଇଁ ନିଷ୍ପତ୍ତି ହୋଇଛି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇକି ପିଲାମାନଙ୍କୁ ସେ ପିଲାମାନେ ଚାହିଁଲେ ଯେ ସାର୍ ଆମେ ହକି ଖେଳ ଦେଖିବାକୁ ଚାହୁଁଛୁ, ଆମେ ସେମାନଙ୍କୁ ହକି ଖେଳ ଦେଖିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ମଧ୍ୟ ଆମର ସେକ୍ରେଟେରୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଏ ଯେଉଁ ପିଲାମାନେ ଆସୁଛନ୍ତି ଏମାନଙ୍କ ଭିତରୁ କିଛି ପିଲା ଅଛନ୍ତି ଯେଉଁମାନେ ଭୁବନେଶ୍ୱର ବି ଦେଖିନଥିଲେ, ପ୍ଲେନ୍ରେ ଏମାନେ ମଧ୍ୟ ବି ଯାଇନଥିଲେ। ତେଣୁ ଏ ପିଲାମାନଙ୍କୁ ଆମେ ଉଡ଼ାଜାହାଜରେ ନେଇଛୁ ଏବଂ ଭଲ ଜାଗା ରଖାହୋଇଛି ଏବଂ ତାଙ୍କ ପ୍ରତି ଯତ୍ନବାନ କରାହୋଇଛି। ଏବଂ ଇଏ ପିଲା ହେଉଛନ୍ତି ଆମର ପିଲା ଏବଂ 220 ଯେଉଁ ଆମର ଅଛି ଆମର ଚାଇଲ୍ଡ କେୟାର ହୋମ୍ ବା ଚାଇଲ୍ଡ ହୋମ୍, ସେଥିରୁ ସେମାନେ ପ୍ରତିନିଧିତ୍ୱ କରୁଥିଲେ। ଆମେ ଆସନ୍ତା ଥର ଆମେ ଦେଖିବୁ ଯେଭଳି ପାର୍ଟିସିପେସନ୍ ଆହୁରି ଅଧିକା ହୁଏ ଏବଂ ଯେତିକି ପୁରସ୍କାର ଏଥର ଆମେ ପାଇଛୁ ପିଲାମାନଙ୍କର ଧୈର୍ଯ୍ୟ ଅଛି ଯେ ଆସନ୍ତା ଥର ମଧ୍ୟ ଆମେ ଚମ୍ପିଅନ୍ ହେବୁ। ଏବଂ ଆପଣ ଶୁଣି ଖୁସି ହେବେ ଆମର କ୍ରୀଡ଼ାର ନୈପୁଣ୍ୟତା ଦେଖି ସାଇ ଇଣ୍ଡିଆ ସିଏ ମଧ୍ୟ ବି 3 ପିଲାଙ୍କୁ ମଧ୍ୟ ଗ୍ରହଣ କରିବା ପାଇଁ ସେଠି ମଧ୍ୟ ଆଲୋଚନା କରିଛି। ତେଣୁ ଆମର ଯାହା ଜଣାପଡ଼ୁଛି ଖେଳ ଦିଗରେ ଆମ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ପିଲାମାନେ ଯଥେଷ୍ଟ ଆଗରେ ଅଛନ୍ତି ଏବଂ ଆମ ବିଭାଗ ତରଫରୁ ସମସ୍ତ ସହଯୋଗ ଦିଆଯିବ ସେମାନେ ଜଣେ ଜଣେ ଭଲ ଖେଳାଳି ହେବା ସହିତ ଭଲ ପାଠ ପଢ଼ିକି ଭଲ ମଣିଷ ହେବା ପାଇଁ। ଆମେ ଡିଷ୍ଟ୍ରିକ୍ଟ ଲେବଲ୍ରେ ପ୍ରାଇଜ୍ ପାଇକି, ଷ୍ଟେଟ୍ ଲେବଲ୍ରେ ପ୍ରାଇଜ୍ ପାଇକି ନ୍ୟାସନାଲ୍ ଲେବଲ୍ ଯାଇଥିଲୁ ହସଲା 2018 ଯେଉଁଟାକି ଦିଲ୍ଲୀରେ ହେଇଥିଲା। ଆଣ୍ଡ ଆମେ ଓଡ଼ିଶା ଟିମ୍, ଓଡ଼ିଶା ଗୋଟେ ଟିମ୍ ହେଇକି ଯାଇଥିଲୁ। ଆଣ୍ଡ ଆମେ 14 ଗୋଲ୍ଡ ମେଡ଼ାଲ୍ସ, 5 ସିଲ୍ଭର ମେଡ଼ାଲ୍ସ ଆଉ 3 ବ୍ରୋଞ୍ଜ ମେଡ଼ାଲ୍ସ ନେଇକି ଆସିଥିଲୁ। ଆଣ୍ଡ ଆମେ 21 ଅଲ୍ ଟୋଟାଲ୍ ମେଡ଼ାଲ୍ସ ପାଇଥିଲୁ, ତ ସେଇଥିପାଇଁ ଆମକୁ ଚାମ୍ପିଅନସିପ୍ ଟ୍ରଫି ମିଳିଥିଲା। ଆଣ୍ଡ ଆମେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଦେଖା ହେଲୁ ଆଣ୍ଡ ଆମକୁ ବହୁତ ଭଲ ଲାଗିଲା। ଆଣ୍ଡ ଆମେ ବହୁତ ଖୁସି ହେଲୁ କି ଏତେ ବଡ଼ ଅପରଚ୍ୟୁନିଟି ଆମକୁ ଦିଆହେଲା। ଆଣ୍ଡ ଆମେ ଦିଲ୍ଲୀକୁ ଗଲୁ ଆଣ୍ଡ ଆମେ ଆମର ଟ୍ୟାଲେଣ୍ଟକୁ ଶୋ କଲୁ ଆଣ୍ଡ ଆମେ ପ୍ରାଇଜ୍ ବି ନେଇକି ଆସିଲୁ। ଆଣ୍ଡ ଆମ ପାଇଁ ଏଇଟା ବହୁତ ଗର୍ବର କଥା କି ଓଡ଼ିଶା ଆଜ୍ ଏ ହୋଲ୍ ଚାମ୍ପିଅନସିପ୍ ଟ୍ରଫି ମିଳିଲା। ଆଣ୍ଡ ସେଇ ଖୁସିରେ ମୁଖ୍ୟମନ୍ତ୍ରୀ, ଆମର ଯିଏ ମୁଖ୍ୟମନ୍ତ୍ରୀ, ସେ ଆନାଉନ୍ସ କଲେ କି ଏ ଯେଉଁ ଓଡ଼ିଶାରେ ୱାର୍ଲଡ୍ସ ମେନ୍ ହକି ଟୁର୍ଣ୍ଣାମେଣ୍ଟ ହେଉଛି ଆମେ ସେଠିକି ଯିବୁ ଦେଖିବା ପାଇଁ। ତ ଏଇଟା ବହୁତ ଖୁସିର କଥା ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି।